जय जगन्नाथ जय जगन्नाथ टीवी। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। जा नाम श्रवण कीर्तन जा रूप दक्षिण नयन न मिले ଯାହାର ଚରଣ ସ୍ମରଣ ପୂଜା ସମର୍ପଣ ଜନ୍ତୁଙ୍କ କଳମୁଷ ନାଶଇ ସେ ସର୍ବ ମଙ୍ଗଳ ବୋଲାଇ ଯେ ହରି ଶରଣ ସଦର ତାହାଙ୍କୁ ମୋର ନମସ୍କାର। ଇଏ ହେଉଛି ଅତି ବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ପ୍ରସଙ୍ଗ ହେଉଛି ସର୍ବମଙ୍ଗଳ ଭଗବାନ। ଅର୍ଥ ହେଉଛି ମହାମୁନି ସୁକଦେବ କହିଲେ, ହେ ମହାରାଜ ପରୀକ୍ଷିତଙ୍କୁ ସୁକଦେବ କହୁଛନ୍ତି ନା ଯାହାଙ୍କର ନାମ ଶ୍ରବଣ ଓ କୀର୍ତ୍ତନ କଲେ, ତାଙ୍କ କଥା ଲୀଳା ସବୁ ଶୁଣିବା ଆଉ ତାଙ୍କର ସବୁ କୀର୍ତ୍ତନ କରିବା, ମାନେ ସମସ୍ତ ପାଖରେ କହିବା କଲେ, ଯାହାଙ୍କର ରୂପ ନୟନରେ ଦର୍ଶନ କଲେ ଏବଂ ତାଙ୍କର ରୂପ କିଭଳି, ତାଙ୍କ ରୂପଟା କିଭଳି ଆମ ନୟନରେ ଯଦି ଆମେ ଦେଖାଇବା, ଯାହାଙ୍କର ପଦ୍ମ ପାଦରେ ପ୍ରଣିପାତ କଲେ, ଯାହାଙ୍କୁ ସ୍ମରଣ ପୂଜା ଓ ସବୁକିଛି ସମର୍ପଣ କଲେ, ପ୍ରାଣୀମାନଙ୍କର ସମସ୍ତ ପ୍ରକାର କଳମୋଷ ନାଶ ହୋଇଯାଏ। ମାନେ ଯେତେ ସବୁ ପାପ କରିଥିବେ ସେ ସବୁ ନଷ୍ଟ ହେଇଯିବ ଯାହାଙ୍କୁ ସ୍ମରଣ କନେ, ପୂଜା କରନେ, ପାଦ ଦର୍ଶନ କରନେ। ସେଇ ପରମ କାରୁଣିକ ଭଗବାନ ସର୍ବମଙ୍ଗଳମୟ ଅଟନ୍ତି। ତେଣୁ ସିଏ ଭଗବାନ ହେଉଛନ୍ତି ସମସ୍ତଙ୍କୁ ମଙ୍ଗଳମୟ କରିଥାନ୍ତି। ଗୋଟେ ଚୋର, ଗୋଟେ ବେଶ୍ୟା, ଗୋଟେ ନାରୀ ପ୍ରତି ଯେଉଁ ଭଳିଆ ଥାଏ ଏବଂ ଜଣେ ମୂର୍ଖ ପାଷାଣ୍ଡ ସମସ୍ତଙ୍କ ପ୍ରତି ସେ ମଙ୍ଗଳମୟ କାମ କରିଥାନ୍ତି। ସେହି ଶରଣ ରକ୍ଷଣକାରୀ ପ୍ରଭୁଙ୍କ ଚରଣ କମଳରେ ମୁଁ ପ୍ରଣାମ କରୁଛି। ତେଣୁକରି ମୁଁ ସେ ଭଗବାନ ସର୍ବମଙ୍ଗଳକାରୀ ଭଗବାନଙ୍କ ଚରଣରେ ପାଦ ପଦ୍ମରେ ନମସ୍କାର କରୁଛି। ଭାବାର୍ଥ ହେଉଛି ଭଗବାନଙ୍କର ନାମ ଶ୍ରବଣ ଓ କୀର୍ତ୍ତନ, ସ୍ମରଣ, ପୂଜା, ଦର୍ଶନ ଏବଂ ତାଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ ସବୁ କିଛି ମଙ୍ଗଳକାରକ ଅଟେ। ଏସବୁ ଭକ୍ତି ମାର୍ଗ ମଧ୍ୟରୁ ତାଙ୍କୁ ଯେକୌଣସି ମାଧ୍ୟମରେ ଭକ୍ତି କଲେ ପ୍ରାଣୀର ସମସ୍ତ ପ୍ରକାର କଳମୁଷ ନଷ୍ଟ ହୋଇଯାଇଥାଏ ଏବଂ ତାର ମନ ପବିତ୍ର ଓ ନିର୍ମଳ ହୋଇଯାଇଥାଏ। ପବିତ୍ର ଓ ନିର୍ମଳ ହୃଦୟ ନେଇ ପ୍ରଭୁଙ୍କ ଚରଣ କମଳରେ ମନୋନିବେଶ କଲେ ସେହି ପତିତ ପାବନ ଶରଣ ରକ୍ଷଣକାରୀ ଭଗବାନ ପ୍ରାଣୀର ସକଳ ପାପ ଓ ତାପ ହରଣ କରି ତାକୁ ଭକ୍ତି ଓ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଭବସାଗରରୁ ପାରି ହେବା ପାଇଁ ସେହି ମଙ୍ଗଳମୟ ପ୍ରଭୁ ହିଁ ଏକମାତ୍ର ଭରସା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି। ଆମର ଭାଗବତୀ ସେକ୍ସନଟି ଆପଣଙ୍କୁ କେମିତି ଲାଗିଲା ଆମର ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଭାଗବତ କଥା ଆପଣଙ୍କ କାନରେ ପଡ଼ୁ ବୋଲି ଆମେ ଆଶା କରୁଛେ। ହରେ କୃଷ୍ଣ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି।